ରାସ୍ତା ନିର୍ମାଣର ମାସେଟିଏ ମଧ୍ୟ ବିତି ନାହିଁ, ହେଲେ ହାତ ମାରୁ ମାରୁ ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ପୁରୁଣା ପିଚୁ ରାସ୍ତା ପରେ ହାଲୁକା ଭାବରେ ନୂଆ ପିଚୁ ପକାଇ ଠିକାଦାର କାମ କରୁଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୁଣ୍ଟା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ବାଲି ମୁଣ୍ଡଳିଠାରୁ କେନ୍ଦୁଗାଡ଼ି ଭାୟା ବଡ଼ଫିଣୀ ବାଙ୍ଗରା ରାସ୍ତାରେ। ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, ଏହି ଚିତ୍ର ହିଁ ବୟାନ କରୁଛି କିଭଳି କରାଯାଉଛି ରାସ୍ତା କାମ। 5,40,39,000 ବ୍ୟୟ ଅଟକଳରେ କରାଯାଇଥିବା ଏହି ରାସ୍ତା ନିର୍ମାଣରେ କରାଯାଇଛି ବ୍ୟାପକ ଅର୍ଥ ତୋଷରପାତ। ଏମ୍ଏସ୍ଏଲ୍ ଗୋପାଳ କନଷ୍ଟ୍ରକ୍ସନ୍ ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ଏଥିରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଆଜ୍ଞା 2 ବର୍ଷ ତଳେ ପିଚୁ ହୋଇଥିଲା, ତାପରେ ଏଠି ସେଠି ଖାଣ ଖାଣା ହୋଇକି ରାସ୍ତା ପୁରି ଖରାପ ହୋଇଗଲା। ଖରାପ ହୋଇଗଲା ପରେ ଆଉ ଥରେ ନୂଆ କାମ ଆସିଲା। ନୂଆ କାମ ଆସିଲା ପରେ ଏମାନେ ସେଥିରେ ମେଣ୍ଟାଲିଂ ଫେଣ୍ଟାଲିଂ କିଛି ନ କରିକି ସେ ରନ୍ଧା ପିଚୁ ଟ୍ରକ୍ରେ ଆଣିକି ଢାଳି ଢାଳି ଦେଲେ, ତ ସେ ତଳେ ଗୋଟେ ଲିକ୍ୱିଡ୍ ଫିକ୍ୱିଡ଼ ପଡ଼ିଆ ସେଟା ବି ପଡ଼ିନି, ଯେଠି ଖାଣ ଖାବଡ଼ା ଅଛି ସେଠି ରହିଛି। ପିଚୁ ପକାଇଲା ପରେ ଦୁଇ ଦିନ ପରେ ସେ ପିଚୁ ଉଠି ଯାଉଛି। ଇଏ ରାସ୍ତା ଆଜ୍ଞା ଆମର ଯେ ରାସ୍ତା ଥିଲା ଆଗରୁ ସେ ରାସ୍ତା ଉପରେ ଆପଣଙ୍କର ଖାଲି ପିଚୁ ମାନେ ପିଚୁ ଗୁଳି ଆଣିକି ଢାଳି ଦେଇଛନ୍ତି। ପିଚୁଟା ଗରମ ହୋଇକି ଢାଳିବା କଥା, ରନ୍ଧା ଯିବା କଥା, ଏଠି ରନ୍ଧା ପନ୍ଧା ନାହିଁ। ଆପଣ ଯେଉଁ ରାସ୍ତା କାମ କରିକି ଗଲାବେଳକୁ ଇଏ ପିଚୁ ଉଠୁଠି ଗଲାଣି। 4-5 ଦିନ ଏ ଅବସ୍ଥା, କଣ୍ଟ୍ରାକ୍ଟର କାଲି ଆସିଥିଲେ, ଆମ ପିଲାମାନେ ତାକୁ ଅଟକିଲେ କହିଲା ପରେ ସେ ପୁଣି ଆପଣଙ୍କର ଟିକେ ତେଣ୍ଟି ଦେଖାଉଥିଲା କଣ୍ଟ୍ରାକ୍ଟର, ତେଣ୍ଟି ଦେଖେଇଲା ପରେ ପିଲାମାନେ କହିଲେ କାମ କରତେ ଦେବାନି, କାମ ବନ୍ଦ ହେଉଛି। କାମ ହେଲା, କାମର କିଛି ଇଏ ନାହିଁ, 4-5 ଦିନ ହେଲାଣି କାମ ହେଲାଣି। ପିଚ ଉପରେ ତ ପିଚ ନେଇକରି ଚଲାଉଛନ୍ତି, ଛାଡ଼ି ଛୁଡ଼ା ଯାଉଛି, ଇଏ କରୁଛି। ସେ କଂକ୍ରିଟ୍ ବି ଫାଟିଗଲାଣି, ଯେଉଁ କଂକ୍ରିଟ୍ କରିଥିଲେ ଇଏ ଆଗରୁ ପାଣି ଫାଣି ଦେଲେନି କିଛି ନାହିଁ, ସେ କଂକ୍ରିଟ୍ ବି ଫାଟିଗଲାଣି ବର୍ତ୍ତମାନ। ରାସ୍ତା ତ ଆଜ୍ଞା ବହୁତ ଖରାପ ହେଇଛି, ରାସ୍ତା ଭଲ ତ ନାହିଁ ଆମେ କହିବୁ, କାହିଁକିନା ଯେଠି ଖାଲ ଅଛି ଖାଲ ଅଛି, ଯେଠି ଇଏ ଉଠିଯିବା କଥା ଉଠିଯାଉଛି, ଗାଡ଼ି ଚାଲିଲେ ବି ଉଠିଯାଉଛି, କି ବାଇକ୍ରେ ବ୍ରେକ୍ ମାରିଲେ ବି ଉଠିଯାଉଛି। ଅଭିଯୋଗ ଅନୁଯାୟୀ ନୂଆ ରାସ୍ତା କାମ ହେଲେ ପୁରୁଣା ପିଚୁ ତାଡ଼ି ତାହା ଉପରେ ନୂତନ ରାସ୍ତା ତିଆରି କରାଯିବା କଥା, ହେଲେ ଏଠାରେ ପୁରୁଣା ରାସ୍ତା ଉପରେ କେବଳ ଗୋଟିଏ ସ୍ତର ପିଚୁ ପକାଇ ଦେଇ ରାସ୍ତା କାମ ସାରିଦେଇଛି ଠିକାଦାର, ଯାହାଫଳରେ ଗୋଟିଏ ପଟେ ରାସ୍ତା ତିଆରି ହୋଇ ଶେଷ ହେବାକୁ ବସିଥିବା ବେଳେ ଅନ୍ୟପଟେ ଆରମ୍ଭରୁ ପିଚୁ ଉଠି ଉଠି ଚାଲିଛି। ଏନେଇ ଅଧିକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ରାସ୍ତା କାମ ଆଉଥରେ ହେବ ଏବଂ ଶୀତରୁ ପିଚୁ ଉଠି ଯାଉଥିବା କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ପିଚ ଯୋଉଟା ହେଇଥିଲା ଆପଣଙ୍କର ଉଠିଯାଇଛି ସେଟା କ'ଣ ହେଲେ? ତାପରେ ଆଉଥରେ କରିବ ସେ, ଆଉ ତାପରେ ଉଠିଯାଇଛି କରିବ ଆଉଥରେ, ଆମେ ତ ପେମେଣ୍ଟ ଦେଇଥିବ ଶୀତରେ ଟିକେ ଉଠି ଯାଉଥିବ। ତେବେ ରାସ୍ତା କାମ ନାମରେ କୋଟି କୋଟି ଟଙ୍କାର ଘୋଟାଲା ସ୍ପଷ୍ଟ ଦିବାଲୋକରେ ଚାଲିଥିବା ବେଳେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ଉପରୁ ଠାଉରିଆ ମନ୍ତବ୍ୟ ଘୋଟାଲା ପଛରେ ଅଧିକାରୀଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି। ଏ ଦୁର୍ନୀତିର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।